ଶୁଣ, ତୁମକୁ ନା ବହୁତ କିଛି କହିବାର ଅଛି, ହେଲେ କ'ଣ କହିବି ଜାଣିପାରୁନି। ତୁମେ ସବୁବେଳେ ମୋ ସାଥିରେ ରହିବ ନା? ଯେବେ ତୁମ ମୋ ପାଖରେ ଥାଅ ନା, ତୁମେ ସବୁଠୁ ବେଶୀ ହସିଥାଏ, ସବୁଠୁ ବେଶୀ ଖୁସିରେ ରହିଥାଏ। ତୁମେ ଜାଣିନ, ତୁମେ ମୋ ହୃଦୟରେ ଜୀବନ ଭରି ଦେଇଛ। ତୁମେ ଅନୁଭବ ବି କରିପାରିବନି, ଯେବେ ମୁଁ ତୁମ ସାଥିରେ କଥା ହୁଏ ତ ମୁଁ ଯେତେ ଟେନସନ୍ରେ ଥିଲେ ବି ଠିକ୍ ହୋଇଯାଏ। ତୁମ ପାଇଁ ମୋତେ କେବେ ବି ଲାଗୁନି କି ମୁଁ ଏକୁଟିଆ ଅଛି। ଯେବେ ମୋ ପାଖରେ କେହି ନଥିଲେ ନା ମୋ କଥା ଶୁଣିବା ପାଇଁ, ମୋ ସାଥିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ସେତେବେଳେ କାମ ଭିତରେ ତ ମୋ ଦିନ କଟିଯାଉଥିଲା, ହେଲେ ରାତିରେ ଜଣାପଡ଼ୁଥିଲା କି ମୁଁ ସତରେ କେତେ ଏକୁଟିଆ ଅଛି। କେହି ବି ନାହାନ୍ତି ମୋ ହାଲଚାଲ ପଚାରିବା ପାଇଁ। ଏବେ ତୁମେ ଆସିଗଲ, ଏମିତି ଲାଗୁଛି ମୋ ଭଳି ଖୁସିରେ ବୋଧେ ଆଉ କେହି ନାହିଁ। ତୁମେ ନିଜେ ବି ଜାଣିନ ତୁମେ ମୋ ପାଇଁ କ'ଣ, ବାସ୍ ଏମିତି ହିଁ ରହିଥିବ। କଥା ଦିଅ, କେବେ ବି ବଦଳି ଯିବନି।